ଦେଖନ୍ତୁ ସମୟ ଯେତିକି ଧୀରେ ଧୀରେ ବଢିବାର ଲାଗିଛି, ପବିତ୍ର ପୀଠରେ ଭକ୍ତ ଏବଂ ସାଧାରଣ ମାନଙ୍କର ଭିଡ଼ ସେତିକି ବଢିବାର ଲାଗିଛି। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖେ କିଭଳି ଭାବେ ଭକ୍ତ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଅଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କାରଣ ବିଶ୍ୱାସ ରହିଛି ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ପରିବାର ସହିତ ଯେଉଁମାନେ ବି କାର୍ତ୍ତିକ ମାସରେ ବ୍ରତ ରଖିଛନ୍ତି ସେମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜର ମାନସିକ ନିମନ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇନା ଆପଣଙ୍କୁ ନନ୍ଦୀ ଗୋଷ୍ଠୀ ବି ସ୍ୱାଗତ କରିବି, କହିବେ ବର୍ତ୍ତମାନ କେଉଁ ପ୍ରହର ପୂଜା ଚାଲିଛି ଏବଂ କଣ ନୀତିକାନ୍ତି ରହିଛି। ବର୍ତ୍ତମାନ ଦ୍ୱିତୀୟ ପ୍ରହର ପୂଜା ଚାଲିଛି, ସକାଳ ଭୋର 4ଟାରୁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଜି ମଧ୍ୟାହ୍ନ ସମୟରେ ପୁରୁଣବାର ପ୍ରଭୁଙ୍କୁ ଅନ୍ନ ଡାଲମା କ୍ଷୀରି କେଚଡ଼ି ବିଭିନ୍ନ ବ୍ୟଞ୍ଜନ ଲାଗି କରାଯିବ ଏବଂ ଆଜି ସକାଳୁ ପ୍ରଭୁଙ୍କର ଭୋର 4ଟାରେ ପଡ଼ ଖୋଲାଯାଇ ଆଳତୀ ମଙ୍ଗଳ ଆଳତୀ ସ୍ନାନ ପ୍ରାୟ ଅଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କୁ ବଡ଼ ଶ୍ରୀଙ୍ଗାର ବେଶରେ ଆଜି ସ୍ୱତନ୍ତ୍ର ଡାଲି ଏବଂ ମିଠାରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ବେଶ କରାଯାଇଛି। ଯେଉଁ ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ନିଶ୍ଚିତ ଭାବରେ ଆଜି ତୃତୀୟ ସୋମବାର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଦାଢ଼ିବନ୍ଧା ଦର୍ଶନ ସହିତ ଭୋଗ ଲାଗି କରୁଛନ୍ତି, ସେମାନେ ଦେବତ୍ର ଆଠଗଡ଼ ଏବଂ ପୂଜା ସମିତିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆଜି 4 ଧୂପ 5 ଅବକାଶରେ ଠାକୁର ନୀତିକାନ୍ତି ସମାପନ କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁ ସ୍ନାନ, ସ୍ନାନ ପରେ ପ୍ରଭୁ ବେଶ କରାଯିବ, ସନ୍ଧ୍ୟା ବେଶ କରାଯିବ, ତାପରେ ରାତ୍ର ସମୟରେ ଦହିବାଟଳ ଭୋଗ ଲାଗି କରାଯିବ, ପ୍ରଭୁ ବିଶ୍ରାମ ଦିଆଯିବ। ଆଉ ଦିନ କେଇଟା ପରେ ପବିତ୍ର ପୀଠରେ ପାଳନ କରାଯିବ ଯୋଉ ହଉଛି ବଡ଼ଓଷା ପାଇଁ ପ୍ରସ୍ତୁତି କେବେଠୁ ଆରମ୍ଭ ହବ? ଦେଖନ୍ତୁ ଆଜି କାଲି ରାତିରେ ପ୍ରଭୁଙ୍କର ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯାଇଥିଲା, ଯୋଉଟାକି ଚନ୍ଦ୍ରଶେଖର ମହାପ୍ରଭୁ ବେଳା ପରିକ୍ରମା କରିଥିଲେ। ନିଶ୍ଚିତ ଭାବରେ ଆମେ ତାକୁ ପୂଜକ ପରିବାର ତରଫରୁ ତାଙ୍କର ନୀତିକାନ୍ତି ସମାପନ କରାଇଥିଲୁ। ଆଜି ଅମାବାସ୍ୟା ତିଥି ରହୁଛି, ଆଜିଠାରୁ ଠିକ 15 ଦିନ ଭିତରେ ପ୍ରଭୁଙ୍କର ଗଜମଣ୍ଡା ଏବଂ ତରଣ ଭୋଗ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ 25 ତାରିଖ ଶନିବାର ଦିନ ଧବଳେଶ୍ୱର ପୀଠରେ ଗଜଭୋଗ ଲାଗି କରାଯିବ ଏବଂ 26 ତାରିଖ ରବିବାର ଦିନ ଭୋରୁ ଭୋଗ ବଣ୍ଟନ କରାଯିବ ଏବଂ 27 ତାରିଖ ପୂର୍ଣ୍ଣିମା ଦିନ ଯୋଉ ନୀତିକାନ୍ତି ରହିଛି ପ୍ରଭୁଙ୍କର ଆମେ ମାସକ ଆଗରୁ ଆରମ୍ଭ କରୁନି, ବର୍ତ୍ତମାନ ଅମାବାସ୍ୟା ଠାରୁ ଜୋରସୋର ଏଇ ବ୍ରତ ଭୋଗ ଲାଗି କରିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଆମ ସହିତ କିଛି ସଭା ମଧ୍ୟ ଅଛନ୍ତି, ଆମ ସହିତ ଆଲୋଚନା କରିବା। ତେବେ ଆଜ୍ଞା କୋଉଠୁ ଆସିଥିଲେ? ଶାନ୍ତି ତ କଥା କହି ହବନି, ବାବାଙ୍କର ଏତେ ମହିମା। ଯେହେତୁ ଆମେ ବହୁତ 8 ବର୍ଷ ତଳେ ଏଠିକି ଆସିଥିଲୁ ମାନେ ଆସି ରହି ବଡ଼ ଓଷା ଆମ ମା କରୁଥିଲେ, ପୂଜା ଅର୍ଚ୍ଚନା କରି ଆମେ ଏଠି ପ୍ରସାଦ ନିଜ ହାତରେ ତିଆରି କରି ଖାଇକିନା ଏଠି ଯାଇଥିଲୁ। 8-10 ବର୍ଷ ପରେ ଏଠି ଆଜି ଆସିବାର ସୁଯୋଗ ମିଳିଥିବା ଝୁଲାପୋଲରେ ଆସିଥିଲୁ, ମନରେ ଭୟ ଥିଲେ ବି ବାବାଙ୍କ କତିକି ଆସିବାକୁ ସେତିକି ବିଶ୍ୱାସ ଥିଲା ଆମକୁ ଆଣିକି ଝୁଲାପୋଲରେ ଆସି ପହଞ୍ଚିଥିଲୁ। ଆଜି ବି ବହୁତ ଇଚ୍ଛା ଥିଲା ଝୁଲାପୋଲରେ ଆସିବା ପାଇଁ, କିନ୍ତୁ ଯେହେତୁ ଝୁଲାପୋଲ ବନ୍ଦ ରହିଛି ଆମେ କଂକ୍ରିଟ ରାସ୍ତା ଦେଇ ଆସିଲୁ। ତଥାପି ବହୁତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ବହୁତ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ କରନ୍ତି ବାବାଙ୍କର ଏତେ ଅପୂରଣୀୟ କଳା ବଳକୁ ଧଳା କରିଛନ୍ତି ଏଠି। ଏତେ ବହୁତ ପିଲାଙ୍କର ବି ବହୁତ ମାନେ ମାନସିକ ଏଠି ପୁରା ହୁଏ, ଆମେ ବି ଆମ ପୁଅର ମାନସିକ ଏଠି ରଖିଛୁ ଯେ 12 ବର୍ଷ ହେଲେ ବାବାଙ୍କ କତିକି ଆଣିକି ତାକୁ ମୁକୁଳେଇକି ନବୁ ବୋଲି। ସେଥିପାଇଁ ବହୁତ ଇଚ୍ଛା ହେଲା, ଆମ ପୁଅ ଦେହ ଭଲ ରହୁନି ଜମା, ସେଥିପାଇଁ ଆକୁ କହିଲି କି ଚାଲ ଯିବା ବାବାଙ୍କ କତିରେ ପୁଅକୁ ଗଡ଼େଇକିନା ଆମେ ଆଣିକିନା ଆସିବା। ଯେହେତୁ ବହୁତ ଶାନ୍ତିରେ ବି ଆମେ ଦର୍ଶନ ଆଜି କରିଛୁ, ଏତେ ଶାନ୍ତିରେ ବାବାଙ୍କୁ ପୁରା ପରିଷ୍କାର ଦେଖିଛୁ, ଏତେ ଭିଡ଼ ଭିତରେ ବି ଆମେ ବହୁତ ଶାନ୍ତିରେ ଦର୍ଶନ କରିପାରିଛୁ। ଶାନ୍ତି ଶୃଙ୍ଖଳ ଆସି ସାଧାରଣ ମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଯଦି ସୁରକ୍ଷା କଥା କହିବା, ଯେହେତୁ ପବିତ୍ର ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଚାରିପଟେ ମହାନଦୀର ଜଳ ରହିଛି ଏବଂ ନଦୀ ଘାଟ ରହିଛି, ନଦୀ ଘାଟରେ ମଧ୍ୟ ସାଧା ପୋଷାକରେ ପୋଲିସ ପୋଷ ମୁତୟନ କରାଯାଇଛି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏକ ପ୍ରକାର କହିବା ଶାନ୍ତି ଶୃଙ୍ଖଳାରେ ସାଧାରଣ ମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ଦେଇଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦୀଘୋଷ ଟିଭି।